ସାଲେପୁର ନିଶ୍ଚିନ୍ତ କୋଇଲି ନେମାଳ ଅଞ୍ଚଳର ପ୍ରାୟ 5 ଅସହାୟ ପରିବାରକୁ ସେବା ସହଯୋଗର ହାତ ବଢ଼େଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଅଧ୍ୟକ୍ଷ ଶଶଧର ପଣ୍ଡା। ଲଗାତାର ଅସହାୟ ମଣିଷଙ୍କୁ ସହଯୋଗ ସେବା ଯୋଗାଇ ଚର୍ଚ୍ଚାରେ ଶଶଧର ପଣ୍ଡା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛି ସେ ଦେବ ଦୁର୍ଲଭ ମଣିଷଙ୍କ ନିଆରା ନିର୍ଲୋଭ କାର୍ଯ୍ୟଦକ୍ଷତା। ସାଲେପୁର ମାହାଙ୍କା ନିଶ୍ଚିନ୍ତ କୋଇଲି ଅସହାୟ ମଣିଷଙ୍କର ସେ ହେଉଛନ୍ତି ଜଣେ ଆପଣାର ଦେବଦୂତ। ଅସହାୟ ଅସୁସ୍ଥ ମଣିଷଙ୍କ ଖବର ପାଇବା ପରେ ସେ ପହଞ୍ଚି ସହଯୋଗର ହାତ ବଢ଼େଇ ସାହାଯ୍ୟର ଅଭୟ ଭେଟି ଦିଅନ୍ତି। ଗୋଟିଏ ଦିନରେ 5 ଜଣ ଅସହାୟ ପରିବାରକୁ ସହଯୋଗର ହାତ ବଢ଼େଇ ସେ ସାଧାରଣ ଲୋକଙ୍କ ଚର୍ଚ୍ଚାରେ। ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତର କିଡନୀ ପୀଡ଼ିତ ଅଲେଖ ଚନ୍ଦ୍ର ଦାସଙ୍କ ଘରେ ପହଞ୍ଚି ତାଙ୍କୁ ଆଶ୍ୱାସନା ଦେବା ସହ ଆର୍ଥିକ ସହଯୋଗ କରିଥିଲେ। ସେହିପରି ସାଲେପୁର ବାଲିସାହି ପଞ୍ଚାୟତ ଉତ୍ତର ବଟେଶ୍ୱରର 17 ବର୍ଷୀୟ କର୍କଟ ପୀଡ଼ିତ ଅଭିଜିତ ବେହେରା, ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ ଏଲମାପୁରର କର୍କଟ ପୀଡ଼ିତା ମିତା କାଣ୍ଡିଙ୍କ ସହ ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ଅଞ୍ଚଳର ଅସହାୟ ଅସୁସ୍ଥ ମହିଳା ଝୁନୁଲତା ଦାସଙ୍କ ପୁଅର ପାଠପଢ଼ା ପାଇଁ ସହଯୋଗ ପ୍ରଦାନ କରିଥିଲେ। ବରିଷ୍ଠ ଶିକ୍ଷାବିତ୍ ତଥା ବିଶିଷ୍ଟ ସମାଜସେବୀ ତଥା ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଅଧ୍ୟକ୍ଷ ଶଶଧର ପଣ୍ଡା କହିଥିଲେ, ସେବା ସହଯୋଗର ସୀମା ନାହିଁ, ଏ ହେଉଛି ମୋର ନିଶା। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ହସ, ଲୁହ, କଷ୍ଟ, ଅସହାୟ ବୋଧ ମୋତେ ଆପଣଙ୍କ ପାଖକୁ ଭିଡ଼ି ଆଣି ସେବା ସହଯୋଗ କରିବାକୁ ବାଧ୍ୟ କରିଛି। ଶଶଧର ପଣ୍ଡାଙ୍କ ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ମିଳୁଛି ଉଚ୍ଚ ପ୍ରଶଂସା। ଆଉ କେହି କେହି କହୁଛନ୍ତି, ବାବାରେ ଶଶଧର, ନିଆରା କାର୍ଯ୍ୟ ହଁ ତୁମର। ପଣ୍ଡା ରାଧାନାଥ ରାୟ ତାଙ୍କ କାବ୍ୟରେ ଲେଖିଛନ୍ତି, ଧନର ସାଫଲ୍ୟ ସୁବ୍ୟୟ କେବଳ ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଯଦି ଧନ ଅଛି ତାକୁ ସ୍ୱବ୍ୟୟ କର। ଯକ୍ଷ ଭଳିଆ ସଂସାରରେ କୋଟି କୋଟି ଲୋକ କୋଟି କୋଟି ଟଙ୍କା ଯକ୍ଷ ଭଳିଆ ମାଡ଼ି ବସିକି ଦେଖୁଛନ୍ତି, ଟଙ୍କାଟିଏ କାହାକୁ ଦଉନାହାନ୍ତି। ଧନ୍ୟବାଦ ଦେବି ଦେବଦୂତ ଶଶଧର ପଣ୍ଡା ମହୋଦୟଙ୍କୁ, ଯାହାଙ୍କୁ ଈଶ୍ୱର ପଠେଇଛନ୍ତି ଗରିବ ଗୁରୁବା ରୋଗୀ ରକ୍ଷୀଙ୍କୁ ସାହାଯ୍ୟ କର। ସିଏ ଆସି ସାଲେପୁରରେ ପହଞ୍ଚିଛନ୍ତି। ଏଇ 17 ବର୍ଷର ଅଭିଜିତ ଛୁଆଟି ଆଜି ତାଙ୍କର କିଞ୍ଚିତ ସାହାଯ୍ୟରେ ଆଜି ଯେଉଁ ଖୁସି ଟିକେ ସିଏ ହବ, ତା ରୋଗ ଅଧା କମିଯିବ। ଆଜି ତା ମା କାନ୍ଦୁଥିଲେ, କିନ୍ତୁ ଯଦି ଆମେ ସମାଜରେ କିଛି ଲୋକ ସାହାଯ୍ୟ କରିବା, ତାଙ୍କ ମା ଆଖିର ଦୁଃଖ କିଛି ତ ଲାଘବ ହବ। ଆଗେଇ ଆସନ୍ତୁ ଆପଣମାନେ, ସାଲେପୁରରେ ଏଡ଼େ ଏଡ଼େ ଲୋକ ଅଛନ୍ତି, ଆଗେଇ ଆସନ୍ତୁ ଆପଣମାନେ, ଏଇଠି ପହଞ୍ଚନ୍ତୁ। ଏଇଠି ଟେମ୍ପୁ ପଛରେ ଠିଆ ହେଇକିରି ଏଇ ଯେଉଁ ପିଲାଟି ଗରିବ ଚାଳ ଘରେ ବଇଛି ତାକୁ ଦେଖନ୍ତୁ। ଆପଣଙ୍କ ଆଖିରେ ଖାଲି କହିବେ ମୁଁ କରୁଛି ନା, କରିକିରି ଦେଖାନ୍ତୁ। ଲୋକଙ୍କର ଶ୍ରଦ୍ଧାଭାଜନ ହୁଅନ୍ତୁ, ପ୍ରକୃତରେ ଆପଣଙ୍କର ନେତୃତ୍ୱର ପରିଚୟ ଦିଅନ୍ତୁ, ସମାଜ ସେବା କରନ୍ତୁ। ସମାଜ ସେବା ଠାରୁ ବଡ଼ ଧର୍ମ ପୁଣ୍ୟ କିଛି ଜଗତରେ ନାହିଁ। ତେଣୁ ଶଶଧର ବାବୁ, ଆପଣଙ୍କ ସହଯୋଗର ହାତ ଏ ଗରିବ ପିଲାଟି ପାଇଁ ସତେ ଯେମିତି ଏକ ମଳୟର ସୁରଭି ବିଞ୍ଚି ଦେବ, ତା ଦେହ ଭଲ ହେଇଯିବ, ଏହା ଆମେ ପ୍ରାର୍ଥନା। ବାବୁ ହଉଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣା। ତାଙ୍କଠାକୁ ଦେଖନ୍ତୁ, ତାଙ୍କଠାରୁ ଶିଖନ୍ତୁ। ସୁଦୂର ରାଉରକେଲାରୁ ସେ ଆସନ୍ତି। କୋଉଠି ଗରିବ ପିଲାଟି ଅଛି, କୋଉଠି ରୋଗୀ ମଣିଷଟି ଅଛି, କୋଉଠି ଅସହାୟ ନିରାଶ୍ରୟ ଲୋକଟି ଅଛି, ସେ ଦୌଡ଼ି ଆସନ୍ତି। ଏହା ଛୋଟିଆ କଥା ନୁହେଁ। ସାଲେପୁର ନୁହେଁ, ସମଗ୍ର ଓଡ଼ିଶାବାସୀ ଶଶଧର ପଣ୍ଡାକୁ ଜାଣିବାକୁ ଚେଷ୍ଟା କରନ୍ତୁ ଆଗେ। ଶଶଧର ବାବୁ କିଏ, ଶଶଧର ପଣ୍ଡା ନାମକ ଲୋକ କିଏ, ତାଙ୍କ ବ୍ୟକ୍ତିତ୍ୱ କ'ଣ, ତାଙ୍କର ଉଦାର ହୃଦୟ କ'ଣ, ଆପଣ ଦେଖନ୍ତୁ। ଯଦି ଏହା ଆପଣଙ୍କର ଯଦି ଆଦର୍ଶ ଭାବରେ କାହାକୁ ପୂଜା କରୁଛନ୍ତି, ଆଜିର ସମାଜ, ଆଜିର ଯୁବଗୋଷ୍ଠୀ ଶଶଧର ବାବୁଙ୍କୁ ଖାଲି ନେତୃତ୍ୱ ନୁହେଁ, ଶଶଧର ବାବୁଙ୍କୁ ଦେବତା ବୋଲି ଭାବନ୍ତୁ, ତାଙ୍କରି ପଥ ଦେଇକରି ଆଗକୁ ଯାଆନ୍ତୁ। ସେବା ଠାରୁ ବଡ଼ ଧର୍ମ ନାହିଁ, ଏହା ହିଁ ଶଶଧର ବାବୁ। ସାଲେପୁରରୁ ପଦ୍ମପୁର ଏଲମାପୁରର କିଛି ଆମର ଏଇଭଳି କିଡନୀ ଫେଲର ଆଉ କିଛି କର୍କଟ ରୋଗୀ ଥିଲେ ଆମ ପାଖର, ମିଡ଼ିଆ ଭାଇମାନଙ୍କ ପାଖରୁ ଖବର ପାଇଥିଲୁ, ଆସିବୁ ବୋଲି ବିଳମ୍ବ ହେଇଛି। ତଥାପି ଆଜି ଆସିଲା ପରେ ଆମେ ପଦ୍ମପୁରର ଜଣେ କିଡନୀ ଫେଲର ଥିଲେ ଅଲେଖ ଚନ୍ଦ୍ର ଦାସ, ବୟସ 40, ଏବଂ ଅଭିଜିତ ବେହେରା, ବୟସ 17, ସାଲେପୁର, ନୀତାକାଣ୍ଡି, ବୟସ 50, ଏଲମାପୁର, ଏ 3 ଜଣଙ୍କୁ ଯେଉଁଭଳି ତାଙ୍କର ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି, ବହୁ ପଇସା ଖର୍ଚ୍ଚ କରି ତାଙ୍କର ଜମି, ଘର, ସୁନା ବିକ୍ରି କରି ତାଙ୍କର ଚିକିତ୍ସା କରିଚାଲିଛନ୍ତି। କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି ଏଇ ଯେଉଁ ବେମାରୀଟି ହେଇଛି ଏ ହେଉଛି ମାରାତ୍ମକ। ଘର ଯେତେ ପଇସା ଥିଲେ ବି ଖର୍ଚ୍ଚ କଲେ କମ୍ ପଡ଼ିବ। ତେଣୁ ସେ ସମସ୍ତ ପଇସା ଖର୍ଚ୍ଚ କରିସାରିଲେଣି। ଆଗକୁ ୟାର ଖର୍ଚ୍ଚ ବହୁତ ବ୍ୟୟବହୁଳ ଅଛି। ତେଣୁ ୟାକୁ କେବଳ ଦରକାର କିଛି ସ୍ବେଚ୍ଛାସେବୀ, ସାମାଜିକ ସଂଗଠକ ଏବଂ ସରକାରଙ୍କୁ ନିବେଦନ କରିବୁ, ଯଦି ଏମାନଙ୍କ ପାଖରେ ପହଞ୍ଚି ପାରନ୍ତି, କିଛି ଆର୍ଥିକ ସହଯୋଗ କରନ୍ତି, ନିଶ୍ଚିତ ଇଏ ପୂର୍ବ ଅବସ୍ଥାକୁ ଫେରି ଆସିପାରିବେ ଏବଂ ସର୍ବ ସମାଜ ସମ୍ମୁଖରେ ଚାଲିପାରିବେ। ଏବଂ ସେ କିଛି ଏଇ ଯେଉଁ 17 ବର୍ଷ ପିଲାଟି ଭାବୁଛି ଭଲ ହେଇ ତାର ପୂର୍ବ ଅବସ୍ଥାରେ ଆସି ପାଠ ପଢ଼ିପାରିବ, ଏବଂ ଆଉ ଯେଉଁ 2 ଜଣ ଅଛନ୍ତି ସେ ତାଙ୍କର ପୂର୍ବ ଅବସ୍ଥାକୁ ଫେରି ଆସି କିଛି କାମଧନ୍ଦା କରି ପରିବାରକୁ ପ୍ରତିପୋଷଣ କରିବେ। ତେଣୁ ମୁଁ କେବଳ ସରକାରକୁ ଅନୁରୋଧ କରିବି, ପ୍ରଶାସନ ପ୍ରଶାସକକୁ ଅନୁରୋଧ କରିବି, କିଛି ସାମାଜିକ ଅନୁଷ୍ଠାନକୁ ଅନୁରୋଧ କରିବି, ସ୍ବେଚ୍ଛାସେବୀ କରିବି, ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି, ଆର୍ଥିକ ସ୍ୱଚ୍ଛଳ ଅଛି, ସେମାନେ ଯଦି କିଛି କିଛି ସହଯୋଗ କରିବେ ନିଶ୍ଚିତ ଇଏ ଚିକିତ୍ସା ହେଇପାରିବେ। କାରଣ ଆମର କଥାରେ ଅଛି, ଗୋଟିଏ ବୁନ୍ଦୁ ବୁନ୍ଦୁ ପାଣି ଯଦି ରଖିବା କଳସଟି ପୂର୍ଣ୍ଣ ହେବ। ସେଭଳି ସମସ୍ତେ ଯଦି ଗୋଟିଏ ଗୋଟିଏ ଟଙ୍କା ଦାନ କରନ୍ତି, ସହଯୋଗ କରନ୍ତି, ଏଇଭଳି ମାରାତ୍ମକ ରୋଗୀକୁ ନିଶ୍ଚିତ ଇଏ ଚିକିତ୍ସା ହେଇ ପୂର୍ବ ଅବସ୍ଥାକୁ ଫେରି ଆସିପାରିବେ। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।